जाजपुर ब्लॉक कबीरपुर स्थित सरस्वती शिशु विद्या मंदिर में बांछानीति बैशाख पूर्णिमा फाउंडेशन पक्षर् एक प्रतिभा सम्मान कार्यक्रम अनुषित हो भास्कर चंद्र साहू सभापतित्व में आयोजित कार्यक्रम में चलित दशम श्रेणी बोर्ड परीक्षा A1 पाई जाजपुर बरी और रसुलपुर ब्लक 25 जन मेधावी छात्र छात्री को मानपत्र पुष्पगुच्छ एवं उत्तरीय एवं श्रीमद भागवत पुस्तक अर्पण कर संबर्धित कर एक कार्यक्रम में मुख्य अतिथि भाव दिलीप कुमार साहू जोगदे कृति छात्र छात्री मान को एक उज्जवल भविष्य गढ़ प्रेरणा देते बांछानीति बैशाख पूर्णिमा फाउंडेसन संपादक गोपीनाथ बैशाख आज आम जाजपुर ब्लक रसुलपुर ब्लक बरी ब्लक 24 गोटी पिला संबर्धित करोर्ड रे टपर होती ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଅଛୁ ଏହି ଅନୁଷ୍ଠାନରେ ଆଜି ସମ୍ବର୍ଦ୍ଧିତ କରିବାର କାରଣ ହେଉଛି ବିଶେଷ କରି ପିଲାମାନେ ତ ତାଙ୍କର ଭଲ ପାଠ ପଢ଼ିଲେ ଭଲ ଚାକିରି କରିବେ ଭଲ ଜାଗାରେ ପୋଷ୍ଟିଂ ନେବେ ଆମର ଲାଭ କ'ଣ ହେବ ଆମର ଏଇଆ ଲାଭ ଯେ ଯେଉଁ ପିଲାମାନେ ଯେକୌଣସି ଜାଗାରେ ରହିବେ ସେ ତାଙ୍କର ନିଷ୍ଠାର ସହିତ କାର୍ଯ୍ୟ ତୁଲେଇବେ ରାଷ୍ଟ୍ରର ହିତ ପାଇଁ କାମ କରିବେ ଆଉ ଏ ଦେଶ ପିତାମାତା ବିଶେଷ କରି ସେମାନଙ୍କୁ କେବେ ଭୁଲିବେନି କିଏ ଇଞ୍ଜିନିୟର ଏଇ ଫରେନ୍ରେ ରହିବେ ବାପା ମାଆଙ୍କୁ ଜରା ଆଶ୍ରମରେ ଛାଡ଼ିବେନି ବାପା ମାଆଙ୍କର ଦେହାନ୍ତ ସମୟରେ ଆମେରିକାରେ ରହି ଅନଲାଇନ୍ରେ ପଇସା ପଠାଇବେନି ନିହାତି ଏଠିକି ଆସିକି ବାପା ମାଆଙ୍କ ସେବା କରିକି ତାଙ୍କର ଦେହାନ୍ତର ଶବ ସଂସ୍କାର କରିବା ସହିତ ତାଙ୍କର ଯେଉଁ ଶୁଦ୍ଧିକ୍ରିୟାରେ ଭାଗ ନେବେ ବାପା ମାଆଙ୍କ ସେବା କରିବେ ବିଶେଷ କରି ଯେଉଁ ଦେଶରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ସେଇ ଦୁର୍ନୀତିକୁ ଆମେ ଦୃଷ୍ଟିରେ ରଖି ଏହିସବୁ କାର୍ଯ୍ୟକ୍ରମ ନେଇଛୁ ପିଲାମାନଙ୍କୁ ଆଜି ଶପଥ ପାଠ କରେଇଛୁ ଗୋଟେ ଗୋଟେ ଗଛ ଦେଇଛୁ ଗଛ ବର୍ତ୍ତମାନ ଦେଖନ୍ତୁ ତାପମାତ୍ରା କେତେ ବଢ଼ିଯାଇଛି ପରିବେଶ ପ୍ରଦୂଷଣ ହେଇ ଚାଲିଛି ସେଇ ଗଛଗୁଡ଼ିକ କେମିତି ସେମାନେ ଲଗେଇବେ ତା'ର ଯତ୍ନ ନେବେ ବଞ୍ଚେଇକି ରଖିବେ ଆମେ ସେଥିପାଇଁ ତାଙ୍କୁ ଶପଥ ପାଠ କରିଲୁ ଆଉ ପିଲାମାନେ ଭବିଷ୍ୟତରେ କିଏ ଯିଏ ଯେଉଁଠି ସ୍ଥାନରେ ରହିବେ ପ୍ରଶାସନ କ୍ଷେତ୍ରରେ ହୁଅନ୍ତୁ ଡାକ୍ତର ହୁଅନ୍ତୁ ଇଞ୍ଜିନିୟର ହୁଅନ୍ତୁ ଯେକୌଣସି ଜାଗାରେ ବି ସେ ପୋଷ୍ଟିଂ ହୁଅନ୍ତୁ ବା କୃଷକ ହୁଅନ୍ତୁ ସେମାନେ ସମସ୍ତେ ନିଜର ହିତ ପାଇଁ ହିତ ସହିତ ରାଷ୍ଟ୍ରର ହିତ ସମାଜର ହିତ ପାଇଁ କାର୍ଯ୍ୟ କରିବେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ଦାମୋଦର ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମାଜ ତଥା ରାଷ୍ଟ୍ରର ହିତ ସାଧନ କରିବା ପାଇଁ ପ୍ରେରଣା ଦେଇଥିଲେ ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ସମ୍ପାଦକ ଗୋପୀନାଥ ବୈଶାଖ ବିଷ୍ଣୁଚରଣ ସାହୁ ସତ୍ୟାନନ୍ଦ ପଣ୍ଡା ଅନିଲ କୁମାର ସାହୁ ରବୀନ୍ଦ୍ର କର ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ଆହ୍ୱାନ ଦେଇଥିଲେ ଏହି ଅବସରରେ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା ମୋତେ ବହୁତ ଅଧିକ ଖୁସି ଲାଗୁଛି ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଯେଉଁ ଫାଉଣ୍ଡେସନ୍ ଆ ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ଏହାର ସମସ୍ତ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ବହୁତ ଅଧିକ ଖୁସି ଲାଗୁଛି କାରଣ ରାଜ୍ୟର କୋଣ ଅନୁକୋଣରୁ ମୋ ପାଖକୁ ଶୁଭେଚ୍ଛା ଆସୁଛି ଆଉ ଏଥିପାଇଁ ମୁଁ ପୁରା ସମସ୍ତଙ୍କ ନିକଟରେ ପରିଚୟ ପାଇଛି ସେଥିପାଇଁ ମୋତେ ବହୁତ ଅଧିକ ଖୁସି ଲାଗୁଛି ମୁଁ ଆଗରୁ ମାନେ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ ଶିଶୁ ମନ୍ଦିରରେ ପଢ଼ୁଥିଲି ତ ନିଶ୍ଚିତ ଭାବରେ ଶିଶୁ ମନ୍ଦିର ମୋତେ ମୁଁ ସେ ଭିତ୍ତିଟା ଦେଇଛି ଯେଉଁଥିପାଇଁ କି ମୁଁ ଆଜି ପରିଚୟ ସୃଷ୍ଟି କରିଛି ସେଥିପାଇଁ ବି ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କ ନିକଟରେ ମୁଁ ମଧ୍ୟ କୃତଜ୍ଞ ମୁଁ 95.2% ରଖିଛି ଆମ ସ୍କୁଲର ବି 9 A1 ପାଇଛନ୍ତି 9 90% ପ୍ଲସ୍ ରଖିଛନ୍ତି ତ ବହୁତ ବଡ଼ ଗ୍ଲୋରିୟସ୍ ଆଚିଭମେଣ୍ଟ ଆମ ସ୍କୁଲ ପାଇଁ ଆମ ପ୍ରଧାନ ଶିକ୍ଷକ ବି ବହୁତ ଖୁସି ଆମର ଯିଏ ବିଜ୍ଞାନ ଶିକ୍ଷକ ରହିଲେ ଫିଜିକ୍ସ ହେଲେ କେମିଷ୍ଟ୍ରି ହେଲେ ବାୟୋଲୋଜି ହେଲେ ସେମାନେ ମଧ୍ୟ ବହୁତ ଖୁସି ଆମ ଆଚିଭମେଣ୍ଟରେ ଆଜ୍ଞା ଭଲ ଲାଗିଲା ସମ୍ବର୍ଦ୍ଧନା ସଭାଟି ଭଲ ଲାଗିଲା ଏ ଯେଉଁ ଟ୍ରଷ୍ଟ ପକ୍ଷରୁ କରିଛନ୍ତି ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଟ୍ରଷ୍ଟଟି ଭଲ ଲାଗିଲା ସେମାନେ ଦେଶର ଡେଭଲପମେଣ୍ଟ ପାଇଁ କେମିତି ଛାତ୍ରମାନେ ଡେଭଲପ୍ କରିବେ ବାପା ମାଆଙ୍କର କେମିତି ଧ୍ୟାନ ରଖିବେ ସେଥିପାଇଁ ଆମକୁ ଭଲ ଉପଦେଶ ଦେଲେ ଭଲ ଜ୍ଞାନ ଦେଲେ ଖାସ୍ କରି ସେମାନେ ଯେଉଁ ଭଲ ଭଲ କାହାଣୀ ଗୁଡ଼ିକ କହିଲେ ସେଗୁଡ଼ିକ ଆମକୁ ବହୁତ ପ୍ରେରିତ କଲା ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ ଓଏନ୍ଏ ଖବର।